ପରବର୍ତ୍ତୀ ଖବରକୁ ପରଲୋକଗତ କନ୍ଧମାଳ ସାଂସଦ ହେମେନ୍ଦ୍ର ଚନ୍ଦ୍ର ସିଂହଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନୟାଗଡ଼ ପୁରୁଣା ରାଜବାଟୀ ନିକଟରେ ଥିବା ଶ୍ମଶାନରେ ରୀତିନୀତି ସହକାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ସମୟରେ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡର ବହୁ ରାଜପରିବାର ସଦସ୍ୟଙ୍କ ସହ ମନ୍ତ୍ରୀ ଓ ରାଜନେତା ଉପସ୍ଥିତ ଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିକ୍ରମ କେଶରୀ ଆରୁଖ, ଅରୁଣ ସାହୁ, ସାଂସଦ ପିନାକୀ ମିଶ୍ର, ବିଜେଡ଼ି ନେତା ପ୍ରତାପ ଦେବଙ୍କ ସହ ବହୁ ନେତା ଉପସ୍ଥିତ ଥିଲେ। ପରଲୋକଗତ ସାଂସଦଙ୍କ ମରଶରୀରକୁ ଆଜି ଏକ ଶୋଭାଯାତ୍ରାରେ ନୟାଗଡ଼ ସହରରେ ପରିକ୍ରମା କରାଯାଇଥିଲା। ବିଭିନ୍ନ ଛକରେ ଶହ ଶହ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସେମାନଙ୍କ ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। मैं जब भी रांची आता था या यहाँ आता था, हमेशा उनके साथ रहता था और वो जब भी आते थे जशपुर हम लोग के महल में रहते थे। ये बड़ा एक संयोग रहा कि बचपन से हम लोगों ने पढ़ाई साथ शुरू की, स्कूल में, कॉलेज हम लोग ने साथ किया, और ये भी संयोग रहा कि सांसद भी हम लोग साथ बने। मैं भी 3 महीना पहले राज्यसभा का सांसद बना, और ये भी ठीक लगभग 3 महीना पहले लोकसभा के सांसद बने, और बड़े लोकप्रिय सांसद यहाँ पर मैं लोगों को देख रहा हूँ। मैं आपको ये बताना चाहूँगा कि दिल्ली में भी, संसद में भी, 3 महीने के अंदर, 2 महीने के अंदर उन्होंने इतनी अच्छी उन्होंने पैठ बना ली थी अपने अपने व्यवहार से, और उनका जाने का पूरे परिवार के, नयागढ़ के लोगों को और खास करके जशपुर छत्तीसगढ़ के लोगों को बड़ा दुख है। बापा और मो माँ गला पर आज मोर परिवार आउ जो व्यक्ति चली गले, मो सान भाई भले थे और दलपाई जहाँ क्षति होती तो अभूतपूर्ण क्षति, ताली गोटे उद्यमान युव नेता ଓଡ଼ିଶାରେ ବହୁତ କଷ୍ଟ ହେବ ସେ କ୍ଷତି ପୂରଣ କରିବା ପାଇଁ। କନ୍ଧମାଳ ସାଂସଦ ତଥା ନୟାଗଡ଼ ରାଜ ପରିବାରର ଅନ୍ୟତମ ଦାୟାଦ ହେମେନ୍ଦ୍ର ଚନ୍ଦ୍ର ସିଂହଙ୍କର ଅନ୍ତ୍ୟେଷ୍ଟିକ୍ରିୟା ନୟାଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାତିଠାରୁ ପୁରୁଣା ରାଜବାଟୀରେ ତାଙ୍କର ମରଶରୀରକୁ ଅନ୍ତିମ ଦର୍ଶନ ନିମନ୍ତେ ରଖାଯାଇଥିଲା। ଆଜି ସକାଳୁ ତାଙ୍କ ମରଶରୀରକୁ ସହର ସାରା ପରିଭ୍ରମଣ କରାଯାଇ ପରେ ରାଜପରିବାରର ଉଦ୍ଦିଷ୍ଟ ଥିବା ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରାଯାଇଥିଲା। ତାଙ୍କର ମରଶରୀରକୁ ସହର ପରିକ୍ରମା କରାଯିବା ପରେ ରାଜପରିବାର ପାଇଁ ଉଦ୍ଦିଷ୍ଟ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଥିଲା। ତାଙ୍କର ଏକମାତ୍ର ପୁଅ ଆର୍ୟାନ ରାଜ ସିଂହ ତାଙ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ। ତାଙ୍କର ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ବିଧାୟକ, ମନ୍ତ୍ରୀ, ସାଂସଦ ସମେତ ରାଜ୍ୟ ବାହାରର ସାଂସଦ ଓ ରାଜପରିବାରର ବହୁ ସଦସ୍ୟ ଯୋଗ ଦେଇଥିଲେ। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ରମେଶ ରଥ, ଓଟିଭି।